ନମସ୍କାର। ମୋର ପିଏମ୍ ମୋଦିଜୀ ଏବଂ ନବୀନଜୀ, ମୋର କହିବାର ଉଦ୍ଦେଶ୍ୟ, ମୁମ୍ବାଇରେ ମୁଁ ଥାନାରେ ରହୁଛି, ହୋଟେଲରେ କାମ କରୁଛି। ମୋ ପାଖରେ ପଇସା ନାହିଁ, ରହିବା ପାଇଁ ଘରେ ନାହିଁ। ହେଲ୍ପ ଲାଇନ୍ରେ ଦୁଇଥର ଫୋନ୍ କଲି, 2 ଦିନ ଫୋନ୍ କଲି, କିନ୍ତୁ ସେ ନମ୍ବରରେ કોઈ ଉଠାଇଲେ ନାହିଁ। ନବୀନଜୀ और ମୋଦିଜୀକୁ ମୋର କହିବାର ଉଦ୍ଦେଶ୍ୟ ଯେ ସେ ଯେଉଁ ବାହାର ଦେଶମାନଙ୍କରେ ଫସି ରହିଥିବା ଭାଇ ଭଉଣୀମାନଙ୍କୁ ଉଦ୍ଧାର କରିବା ପାଇଁ। ସମସ୍ତେ ଏଇଭଳି ଫସି ରହିଛନ୍ତି। ତେଣୁ ଯେକୌଣସି ମୋତେ ଟ୍ରେନରେ ବ୍ୟବସ୍ଥା କରନ୍ତୁ ଏବଂ ସବୁ ଟ୍ରେନରେ, ଷ୍ଟେସନରେ ସବୁ ମେଡ଼ିକାଲ ରଖନ୍ତୁ ଏବଂ ଟ୍ରେନ୍ ବି ରଖନ୍ତୁ। ସମସ୍ତଙ୍କୁ ଚେକଅପ୍ କରି ଛାଡ଼ନ୍ତୁ। ଆଉ ଯେ ଯେ ଦେଶମାନଙ୍କୁ ଯେକୌଣସି ଟ୍ରେନ୍ ଯିବା ପାଇଁ ରହିବ, ସେମାନଙ୍କୁ ହର୍ ଷ୍ଟେଟ୍ରେ ନେଇ ଛାଡ଼ି ଆସନ୍ତୁ। ଯେଉଁଠୁ ଷ୍ଟାର୍ଟ ହେବ, ଲାଷ୍ଟରେ ଯାଇ ସେ ଦେଶରେ ପହଞ୍ଚନ୍ତୁ। ମଝିରେ କୌଣସି ଜାଗା ନ ଅଟକାଇଲେ ଆଚ୍ଛା ହେବ, क्योंकि ମଝିରେ ଯେତେ ଯାତ୍ରୀ ଉଠିବେ, ସେମାନଙ୍କୁ ବି ସାୟଦ ହେଇପାରିଥାଏ। ତେଣୁକରି ସେମାନଙ୍କୁ କେତେ ଏହିପରି ଚେକ୍ କରିବେ? ମୋର କହିବାର ଉଦ୍ଦେଶ୍ୟ ଏତିକି ଯେ ମୋର ଦୁଇଟି ପିଲା ମୋର ମୋର ପୁଅ କହୁଛି, "ବାପା, ତୁମେ କେଇଦିନ ଆସିବ?" ତେଣୁ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ହଁ, ମୁଁ କହିଲି ଯେ ମୁଁ 2 ଦିନ ଭିତରେ ଆସୁଛି, 2 ଦିନ ଭିତରେ ଆସୁଛି। ଏଇଭଳି କେତେ ଦିନ ସେମାନଙ୍କୁ ଭୁଲାଇ ରଖିବି? ମୋତେ ଭଲ ଲାଗୁନି। ମୁଁ ବି ସେମାନଙ୍କ ପାଖରୁ ଦୂରେଇ ରହି ଏତେ ଦିନ ରହିପାରୁନି। ମୋର କହିବାର ଉଦ୍ଦେଶ୍ୟ, ଯେକୌଣସି ମୋତେ ଟ୍ରେନ୍ ଚାଲୁ କରନ୍ତୁ। ମୋର ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର।